ବନ୍ଧୁଗଣ, ଯେଉଁ କଥା କିଛିଦିନ ତଳେ ଆମ ଦଳର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଉଠାଇଥିଲେ, ଆମ ଦଳର ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉଠାଇଥିଲେ, ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଉଠାଇଥିଲେ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଟ୍ୱିଟ୍ କରିଥିଲେ ଏବଂ ଦୁଇ ଦିନ ତଳେ ଆପଣମାନଙ୍କ ସାମ୍ନାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରଖିଥିଲେ କଥା ଯେ ଓଡ଼ିଶାରେ ଆଉ ଗଣତନ୍ତ୍ର ନାହିଁ, ବାବୁତନ୍ତ୍ର ହେଇଛି, ଆଉ ବାବୁତନ୍ତ୍ରକୁ ମୁଖ୍ୟମନ୍ତ୍ରୀ ତାଙ୍କ ବ୍ୟକ୍ତିଗତ ସଚିବ ତନ୍ତ୍ରରେ ପରିଣତ କରିଛନ୍ତି। ଏ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କିଛି ସୂଚନା ଅଧିକାର ଆଇନରେ କିଛି ତଥ୍ୟ ମାଗିଥିଲୁ। ଏବେ ଯିଏ ମୁଖ୍ୟମନ୍ତ୍ରୀଙ୍କର 5G ସେକ୍ରେଟାରୀ ବା ବ୍ୟକ୍ତିଗତ ସହାୟକ ଅଛନ୍ତି ଭିକେ ପାଣ୍ଡିଆନ, ସେ ସବୁ ଜାଗାରେ ଯାଇକି କହୁଛନ୍ତି ଯେ ମୋତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଆସିଛି। ଆମେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାଣିବା ପାଇଁ ଚାହିଁଲୁ ଯେ ମୁଖ୍ୟମନ୍ତ୍ରୀ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ଏ ହେଉଛି ଅଫିସ୍ ଅଫ୍ ଦି ଚିଫ୍ ମିନିଷ୍ଟରର RTI ଆନ୍ସର। ବନ୍ଧୁଗଣ, ଚିଫ୍ ମିନିଷ୍ଟର ଅଫିସ୍ ମାନେ ନିଜେ ଚିଫ୍ ମିନିଷ୍ଟର, ଆଉ ଚିଫ୍ ମିନିଷ୍ଟର ମାନେ ରାଜ୍ୟ ସରକାର। ବନ୍ଧୁଗଣ, ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଉତ୍ତର ଦେଉଛି, ଆପଣମାନଙ୍କ ପାଖରେ ମଧ୍ୟ ସୂଚନା ଅଧିକାର କପି ମୁଁ ଦେଇଦେବି। ପ୍ରଶ୍ନ ଥିଲା, ଡୁ ଦି ପୋଷ୍ଟ 5 ସେକ୍ରେଟାରୀ ଅର୍ ସେକ୍ରେଟାରୀ 5T ହାଜ୍ ବିନ୍ ଏଣ୍ଟାଇଟେଲ୍ ବାଇ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଟୁ ରିଭ୍ୟୁ ଦ ଫାଇଲ୍, କଣ୍ଡକ୍ଟ ରିଭ୍ୟୁ ମିଟିଂସ୍ ଅଫ୍ ଅଦର ଡିପାର୍ଟମେଣ୍ଟ ଅଫ୍ ଦି ଗଭର୍ଣ୍ଣମେଣ୍ଟ। ଆନ୍ସର୍ ଦେଉଛନ୍ତି, ନଟ୍ ଆଭେଲେବୁଲ, ଅର୍ଥ ସେମିତି କିଛି ଦିଆଯାଇ ନାହିଁ। ଆଉ ଏକ ପ୍ରଶ୍ନ ଥିଲା ଯେ ହାଜ୍ ଦ ଚିଫ୍ ମିନିଷ୍ଟର ଗିଭେନ୍ ଏନି ସ୍ପେସିଆଲ ପାୱାର ଟୁ ଡୁ ଦ ପବ୍ଲିକ ହିୟରିଂ ଟୁ ଦ OSD। ମୁଖ୍ୟମନ୍ତ୍ରୀଙ୍କର ଯିଏ OSD ଅଛନ୍ତି ଭିକେ ପାଣ୍ଡିଆନ, ସେ ଯେଉଁ ସବୁ ଜାଗାରେ ଜନଶୁଣାଣି କରୁଛନ୍ତି, ଏ ଜନଶୁଣାଣି କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁମତି ଦେଇଛନ୍ତି ବା ରାଜ୍ୟ ସରକାର ସେମିତି କିଛି ଅନୁମତି ଦେଇଛନ୍ତି କି? ଉତ୍ତର ଆସୁଛି ଯେ ନୋ ସଚ୍ ଇନଫର୍ମେସନ୍ ଇଜ୍ ଆଭେଲେବୁଲ୍ ଅନ୍ ଦିସ୍ ଅଫିସ୍। ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେମିତି କିଛି ଉତ୍ତର ନାହିଁ ଯେ ଯେଉଁ ମହାଶୟ ଯାଇକିରି ବାବୁ ଜଣକ ପବ୍ଲିକ ହିୟରିଂ କରୁଛନ୍ତି, ଜନଶୁଣାଣି କରୁଛନ୍ତି, ଯାହାର ଦୁଆର ଜଗୁଛନ୍ତି ବିଜୁ ଜନତା ଦଳର ସଂଗଠନ ମୁଖ୍ୟ, ସେଭଳି କିଛି ସୂଚନା ସରକାରଙ୍କ ପାଖରେ ନାହିଁ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦେଇନାହିଁ। ବନ୍ଧୁଗଣ, ଏ ବଡ଼ ଆଚମ୍ବିତ କଥା, ଏଠି ମୁଖ୍ୟମନ୍ତ୍ରୀ ସତ କହୁଛନ୍ତି ନା ତା ସାଙ୍ଗ ସଚିବ ସତ କହୁଛନ୍ତି, ନବୀନ ବାବୁ ସତ କହୁଛନ୍ତି ନା ଭିକେ ପାଣ୍ଡିଆନ ସତ କହୁଛନ୍ତି, ଏଇଟା ଆମେ ଜାଣିପାରୁନୁ। ଆମେ ଆପଣମାନଙ୍କ ସାମ୍ନାରେ କଥା ରଖିବାର ଯେଉଁ ଭୟଙ୍କର ଦିଗଟି ଆମେ ଦେଖିପାରୁଛୁ ଯେ ସରକାର ଠିକ୍ଠାକ୍ ଚାଲିଛି ତ? ବନ୍ଧୁଗଣ, ସରକାର ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟକ୍ତି ନୁହଁ, ଗଭର୍ଣ୍ଣମେଣ୍ଟ ଇଜ୍ ଏ ସିଷ୍ଟମ, ଏତେ ଭୁଲ ହୋଇପାରିବ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରିଭ୍ୟୁ କରୁଛନ୍ତି, ପବ୍ଲିକ ହିୟରିଂ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ବୋଲି କହୁଛନ୍ତି, ଏହାର କୌଣସି ଡକ୍ୟୁମେଣ୍ଟ ସରକାର ପାଖରେ ରହିବା କଥା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହୁଛି, ଯଦି ଏହାର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହାର ଅଫିସ୍ ସର୍କୁଲାର ରହିବା କଥା ବା ଏଭଳି ନିର୍ଦ୍ଦେଶ ସର୍କୁଲାର ରହିବା କଥା, ବନ୍ଧୁଗଣ ସେଭଳି କିଛି ନାହିଁ। ବନ୍ଧୁଗଣ, ଇଏ କେଉଁଭଳି ଭାବରେ ଏ ରାଜ୍ୟରେ ସରକାର ଚାଲିଛି ଏଇଟା ହେଉଛି ତା'ର ଗୋଟେ ନମୁନା। ସରକାରରେ ମନ୍ତ୍ରିମଣ୍ଡଳ ଅଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନଙ୍କର କାହାର କ'ଣ କିଛି ଦାୟିତ୍ୱ ନାହିଁ? ଜଣେ ଲୋକର ସବୁ ଦାୟିତ୍ୱ? ବନ୍ଧୁଗଣ, ଗଣତନ୍ତ୍ର ଏଇଟା ବ୍ୟକ୍ତିତନ୍ତ୍ର ନୁହେଁ।